150 ଏଇଥିରେ ମୋତେ ପିଟିଛନ୍ତି, ମୋ ନଳାରେ ଏଇଟା ମାଡ଼ି ଧରିଥିଲେ, ମାରିଦେବେ ବୋଲି। ଦେଢ଼ଶୁରର ଆକ୍ରମଣରେ ଭାଇ ବୋହୂ ଗୁରୁତର, ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳା ଥାନା ଅଞ୍ଚଳରେ। ବାଲିଆପାଳ ଥାନା ଅନ୍ତର୍ଗତ ପଞ୍ଚୁପାଲି ପଞ୍ଚାୟତ କାଳସିମୁଳି ଗ୍ରାମର ଜୈନିକା ମହିଳା ତାଙ୍କ ଯା ଦେଢ଼ଶୁର ଓ ଝିଆରୀଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ଏନେଇ ସେ ବାଲିଆପାଳ ଥାନାରେ ଏକ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି। ଥାନାରେ ହୋଇଥିବା ଅଭିଯୋଗ ଅନୁସାରେ କାଳସିମୁଳି ଗ୍ରାମର କା ବେହେରାଙ୍କ ପତ୍ନୀ ରଶ୍ମିରେଖା ବେହେରା ଆଜି ପ୍ରାୟ ଦିନ 11 ସମୟରେ ନିଜ ଘରେ ରୋଷେଇ କରୁଥିଲେ। ସେହି ସମୟରେ ତାଙ୍କ ବଡ଼ ଯା ଅଞ୍ଜନା ବେହେରା, ସ୍ୱାମୀ ଆନନ୍ଦ ବେହେରା ସେଠାରେ ପହଞ୍ଚି ଏକ ସିମେଣ୍ଟ ଖୁଣ୍ଟକୁ କେନ୍ଦ୍ର କରି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ରଶ୍ମିରେଖା ଖୁଣ୍ଟିଟି ତାଙ୍କ ଭାଗରେ ପଡ଼ିଥିବା କହି କାହିଁକି ଗାଳିଗୁଲଜ କରି ପ୍ରତିବାଦ କରିଥିଲେ। ଏଥିରେ ଉତ୍ପୀଡ଼ିତ ହୋଇ ଅଞ୍ଜନା ରଶ୍ମିରେଖା ରାନ୍ଧୁଥିବା ସ୍ଥାନରୁ ଏକ ବାସନ ଉଠାଇ ତାଙ୍କ ମୁଣ୍ଡରେ ଏକ ପ୍ରହାର ଦେଇଥିଲେ। ପାଟିତୁଣ୍ଡ ଶୁଣି ତାଙ୍କ ଦେଢ଼ଶୁର ଆନନ୍ଦ ବେହେରା ଓ ଝିଆରୀ ଶୁଭଲକ୍ଷ୍ମୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଘଟଣାର ସମାଧାନ କରିବା ପରିବର୍ତ୍ତେ ରଶ୍ମିରେଖାଙ୍କୁ ଗାଳିଗୁଲଜ କରିଥିଲେ। ଦେଢ଼ଶୁର ଆନନ୍ଦ ବେହେରା ରଶ୍ମିରେଖାକୁ ଧକ୍କା ମାରି ତଳେ ପକାଇ ଦେଇଥିଲେ। ଝିଆରୀ ଶୁଭଲକ୍ଷ୍ମୀ ପାଖରେ ପଡ଼ିଥିବା ଲୁହା ନଳ ଉଠାଇ ରଶ୍ମିରେଖାଙ୍କ ମୁଣ୍ଡରେ ଜୋରରେ ପ୍ରହାର କରିଦେବାରୁ ତାଙ୍କ ମୁଣ୍ଡ ଫାଟିଯାଇଥିଲା। ରକ୍ତାକ୍ତ ଅବସ୍ଥାରେ ସେ ଚିତ୍କାର କରିବାରୁ ତାଙ୍କର ଦିଅର ଓ ଅନ୍ୟ ଦେଢ଼ଶୁର ସେଠାରେ ପହଞ୍ଚି ସେମାନଙ୍କ କବଳରୁ ତାଙ୍କୁ ଉଦ୍ଧାର କରିଥିଲେ। ପରେ ତାଙ୍କୁ ଡାକ୍ତରଖାନା ନେଇ ଫାଟିଯାଇଥିବା ମୁଣ୍ଡରେ 5 ଷ୍ଟିଚ୍ ପକାଇଥିଲେ। ରଶ୍ମିରେଖାଙ୍କ ସ୍ୱାମୀ ବାହାରେ କାମ କରୁଥିଲା ବେଳେ ସେ ଘରେ ଏକାକୀ ରହନ୍ତି। ତାଙ୍କ ଜୀବନ ପ୍ରତି ବିପଦ ଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। କ'ଣ ଘଟଣା ଆଜି ଥାନା କରିଛନ୍ତି? ମୋ ସ୍ୱାମୀ ଗୋଟେ ପାହେ ଆଣିଥିଲେ, ଆଉ ସେନ ମୋ ଯା ଝଗଡ଼ା କଲେ, ମୋ ଦେଢ଼ଶୁର ଆସିକି ଝଗଡ଼ା କଲେ, ଆଉ ମୁଁ ପ୍ରତିବାଦ କରିବାରୁ ମୋତେ ନୂଆ ରୋଡ଼ରେ ଇଏ ତାଙ୍କ ସ୍ତ୍ରୀ ଗୋଟେ ବର୍ତ୍ତମାନ ଧରିଥିଲେ, ସେନ ମାଡ଼ ମାରିଲେ, ଆଉ ତାଙ୍କ ଝିଅ ଦୌଡ଼ି ଦୌଡ଼ି ଆସି ଗୋଟେ ଲୁହା ରଡ଼ ଆଣିକି ମୋ ମଥାରେ ପିଟିଲେ। ସେଉଠୁ ତାଙ୍କ ମୋ ଦେଢ଼ଶୁର ଯିଏ ସିଏ ଛଡ଼ି ନେଇକି ତାଙ୍କ ପାଖରେ ମୋ ମଥାରେ 3-4 ପିଟିଲେ, ଆଉ ମୋ ତଣ୍ଟିରେ ମାଡ଼ି ଧରିଲେ, ଆଉ ମୋ ଦେଢ଼ଶୁର ମୋ ଯାଆକା ଛଡ଼ିତେ ଆସିବାରୁ ସିଏ ଛାଡ଼ିଦେଲେ। ତାପରେ ଆଉ ମୋ ସ୍ୱାମୀ ଘରେ ରୁହନ୍ତିନି, ଆଉ ସେଇ ସୁଯୋଗରେ ମୋତେ ମାଡ଼ ମାରିଲେ, ଆଉ ମୋ ଘରେ ମୋ ବାପା ମା ଥିଲେ ବୋଲି ମୋତେ ଥାନାକୁ ନେଇ ଆସିଛନ୍ତି। ନ୍ୟାୟ ମିଳୁ, ମୋତେ ମାଡ଼ ମାରିଲେ ତାଙ୍କୁ ଉଚିତ ଶାସ୍ତି ମିଳୁ। କ'ଣ ନାମ କହିଲେ? କାର୍ତ୍ତିକାନ୍ତ ବେହେରା। ଘର କାଳସିମୁଳି। କ'ଣ ଘଟଣା ହେଇଛି ଥାନା କରିଛନ୍ତି? ମୁଣ୍ଡ ଫଟେଇ ଦେଇଛନ୍ତି, ଆଉ ଶୁଣିଲି ଆଉ ମୋ ସ୍ତ୍ରୀ ପିଟିକି ମୁଣ୍ଡ ଫଟେଇ ଦେଇଛନ୍ତି। ମୁଁ ବାଲେଶ୍ୱରରେ ଥିଲି, ବାଲେଶ୍ୱରରେ ଆସିଲି, ମୋ ସ୍ତ୍ରୀକୁ ହସ୍ପିଟାଲରେ ମୁଁ ଭେଟିଲି, ତାରୁ ଥାନାକୁ ଆସିକି ଅଭିଯୋଗ କରିଛି, ଏମିତି ମୋ ସ୍ତ୍ରୀକୁ ନ୍ୟାୟ ମିଳୁ। ଆଗରୁ କେବେ ଘଟିଛି ନା ଆଜି? ନା, ଆଗରୁ 13 ଏମିତି ଘଟିଥିଲା, ମୁଁ ନଥିଲା ବେଳେ। ସେ ଚାହୁଁଛ କି ମୋ ସ୍ତ୍ରୀ ସେ ସବୁବେଳେ ଶାସନ ରଖନ୍ତୁ, ମୋ ସ୍ତ୍ରୀ କିଛି ନ କହୁ ତାକୁ, ଏମିତି ସବୁବେଳେ ମାରପିଟ କରୁଛନ୍ତି। ସେ ଆଗରୁ ମୁଁ ପ୍ରତିବାଦ କରୁଥିଲେ, କିନ୍ତୁ ଗାଁ ଲୋକମାନେ ମିଶିକି ଯେଉଁ ବୁଝାସୁଝା କରିଥିଲେ, କହିଲେ ଆଉ ଝଗଡ଼ା ବହୁତ ଲାଗୁନି, କିନ୍ତୁ ସେ ବାରମ୍ବାର ମୋ ସ୍ତ୍ରୀକି ମାରୁଛି, ଘରେ ରହିବାକୁ ଦେବନି ବୋଲି କ'ଣ ପାଇଁ ସେ ବାରମ୍ବାର ମାରୁଛି। ଆପଣଙ୍କ ନାମ କହିଲେ? ଯୋଗେଶ୍ୱର ମଲ୍ଲିକ। ଘର ସାଉଡ଼ି, ଥାନା ସିଙ୍ଗଲା। କ'ଣ ଘଟଣା ହେଇଛି? ଆପଣ ଝିଅ ଗୋଟେ ବାହା ଦେଇଥିଲି ଆମର କାଳସିମୁଳିରେ ପଞ୍ଚପାଲି ପଞ୍ଚାୟତ ଆନନ୍ଦ ମଲ୍ଲିକ ଘରକୁ, ତାଙ୍କ ସାନ ହେଇକି ବାହା ଦେଇଥିନି, ଆନନ୍ଦ ବେହେରା ଘରକୁ ତାଙ୍କ ସାନ ହେଇକି ବାହା ଦେଇଥିନି, କିନ୍ତୁ ସିଏ ତାଙ୍କର କ'ଣ ଘରୋଇ କଥାବାର୍ତ୍ତା ନେଇକିରି ମୁଁ ଶୁଣିନି ସେ ଝିଅକୁ ପିଟା ମାରା କରିକି ତା ମୁଣ୍ଡ ଫୁଣ୍ଡ ଫଟି ଦେଇଛନ୍ତି। ମୁଁ 11:30 ବେଳେ ତାଙ୍କ ଘରକୁ ଶୁଣିଲା ପରେ ଯାଇକି ପହଞ୍ଚିନି, 1:30 ବେଳେ ପହଞ୍ଚିଲା ପରେ ଏ ଝିଅର ପରିସ୍ଥିତି ଏଇଆ, କେହି ବି ତାକୁ ଡାକ୍ତର କତିକି ନେଇନାହାନ୍ତି, ମୁଡ଼ି ମାରିକି ଶୋଇଛି। ମୁଁ ହଉ ଚାଲ ମୁଁ ହସ୍ପିଟାଲରେ ନେଇଯିବି, ତାପରେ ପୋଲିସ କତିକି ନେଇଯିବି। ଆଉ ଦାବି କ'ଣ ରଖୁଛନ୍ତି? ମୋ ଝିଅକୁ ପିଟିଲେ, ବାରମ୍ବାର ପିଟୁଛନ୍ତି, ଏ ବାବଦରେ ମୁଁ 2 ବିଚାର କରତେ ଯାଇଥିନି, ସେ କଥାଟାକୁ କିଛି ନା କିଛି ସମାଧାନ ହେଇଛି, ଆଉ 13 ବାକି ରଖିଛନ୍ତି ଯେ ସମାଧାନ ଆମର ଗୋଟେ କରିଦେବା, କିନ୍ତୁ ଆଜି ସେଇଭଳିଆ ଆଳେ ମାଡ଼ଗୁଳୁ ଆରମ୍ଭ କଲେଣି, ମୁଣ୍ଡ ଫୁଣ୍ଡ ଫଟି ଦେଇଛନ୍ତି। ଦାବି କ'ଣ ରଖୁଛନ୍ତି? ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ନହେଲେ ମୁଁ ତ ଆଉ କେସ୍ କରିମି, ଛାଡ଼ିବିନି ଆଉ। ବାଲିଆପାଳ ପୋଲିସ ରଶ୍ମିରେଖାଙ୍କ
ଅଭିଯୋଗକୁ ଆଧାର କରି ଘଟଣାର ତଦନ୍ତ ଆରମ୍ଭ କରି ପଦକ୍ଷେପ ନେବ ବୋଲି କହିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍ ଫର ଓଡ଼ିଶା।